ଘନେଇଲା ସୌମ୍ୟ 5P ସଚିବ ବିବାଦ। ପାଣ୍ଡିଆନଙ୍କୁ ବିଜେଡିର ସମର୍ଥନ, ସୌମ୍ୟଙ୍କୁ ଟାର୍ଗେଟ। ଉପସଭାପତି ପଦରୁ ବିଦା ହେବା ପରେ ବି ସୌମ୍ୟଙ୍କୁ ଶଙ୍ଖ ସୈନ୍ୟଙ୍କ ଘେରାବନ୍ଦୀ। ଆଭିମୁଖ୍ୟ ନ ବଦଳାଇଲେ କାର୍ଯ୍ୟାନୁଷ୍ଠାନର ଧମକ। ବିଜେଡି ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନବୀନ କାଢ଼ିଦେବା ପରେ ଥମୁନି ଚର୍ଚ୍ଚା। ବିଜେଡି ଶିବିରରେ ବି ଟେନସନ, କାରଣ ସୌମ୍ୟ ଯେତେ ସବୁ ବାଣ ଚଳାଇଥିଲେ ସବୁ ଥିଲା 5P ସଚିବଙ୍କ ଆଡ଼କୁ। ଆଉ ଉପସଭାପତି ପଦରୁ ବିଦା ହେବା ପରେ ସିଧା ମୁହାଁମୁହିଁ ସ୍ଥିତିରେ ପାଣ୍ଡିଆନ ଓ ସୌମ୍ୟରଞ୍ଜନ। ଗୋଟିଏ ପଟେ ପାଣ୍ଡିଆନଙ୍କ ସମର୍ଥନରେ ବିଜେଡିର ପାୱାରଫୁଲ ଗୋଷ୍ଠୀ ବାହାରି ସୌମ୍ୟଙ୍କୁ ଘେରିଛନ୍ତି, ଅନ୍ୟପଟେ ସୌମ୍ୟଙ୍କ ସପକ୍ଷରେ କଂଗ୍ରେସ ଓ ବିଜେପି ନେତା ଖୋଲାଖୋଲି ମତ ରଖୁଥିବା ବେଳେ ବିଜେଡିର ଗୋଟିଏ ଗୋଷ୍ଠୀ ବି ନିରବ ସମର୍ଥନ କରୁଛି। ସୌମ୍ୟଙ୍କୁ ନେଇ ମୋଟ ଉପରେ ଏବେକାର ରାଜନୀତିର ଚିତ୍ର କିଛି ଏଭଳି ରହିଛି। ବିଜେଡି ପ୍ରେସ୍ ରିଲିଜ୍ରେ ଥିବା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦସ୍ତଖତ ଅସଲି ନା ନକଲି ବୋଲି ସୌମ୍ୟ ପ୍ରଶ୍ନ କରିଥିଲେ। ଏହାପରେ ଆହୁରି ଆକ୍ରମଣାତ୍ମକ ହୋଇଛି ବିଜେଡି, କେବଳ ନେତାଙ୍କ ଦ୍ୱାରା ନୁହେଁ, ସୋସିଆଲ ମିଡିଆରେ ବି ସୌମ୍ୟଙ୍କୁ ସାଂଘାତିକ ସମାଲୋଚନା ଚାଲିଛି। କୌଣସି ମତେ ତାଙ୍କୁ ମାନସିକ ଚାପରେ ରଖି ବିଧାୟକ ପଦ ଛାଡ଼ିବାକୁ ବିଜେଡି ଗେମ୍ ଖେଳୁଥିବା ଚର୍ଚ୍ଚା ହେଉଛି। ତେବେ ବଡ଼ ପ୍ରଶ୍ନ, ସୌମ୍ୟଙ୍କ ଉପରେ କାହିଁକି ଏତେ ଚାପ? 5P ସଚିବଙ୍କ ବିରୋଧରେ ସୌମ୍ୟଙ୍କ ଲେଖା ଓ ମନ୍ତବ୍ୟ ସରକାର ବିରୋଧରେ ଏକ ନକାରାତ୍ମକ ମାହୋଲ ସୃଷ୍ଟି କରୁଥିବାରୁ ତାଙ୍କ ପ୍ରତି ଭୟ ବଢ଼ୁଛି କି? ଏସବୁ ପ୍ରଶ୍ନ ଭିତରେ କଂଗ୍ରେସ ଓ ବିଜେପି 5P ସଚିବଙ୍କୁ ସମାଲୋଚନା କରିବା ସହ ଧମକ ନ ଦେଇ ସୌମ୍ୟଙ୍କ ଦଳରୁ କାହିଁକି ବାହାର କରିଦେଉନାହାନ୍ତି ବୋଲି ପଚାରିଛନ୍ତି। ତା ସହ ଆଗକୁ ବିଜେଡିରେ ବିସ୍ଫୋରଣ ହେବ ବୋଲି କହିଛନ୍ତି। ବିଜେଡି ଜବାବ ରଖିଛି, ଯେଉଁଟା ଠିକ କଥା ସେଇଟା ସେ କହିଛନ୍ତି। କେହି ବିଜେଡିରେ ରହିକି ଖୁସିରେ ନାହାନ୍ତି, ସାଧାରଣ କର୍ମୀଠୁ ନେତା ପର୍ଯ୍ୟନ୍ତ ସବୁ ଅଣନିଶ୍ୱାସ ଅବସ୍ଥାରେ ଅଛନ୍ତି, ଭୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଚିତ ସମୟରେ ଉଚିତ ସମୟରେ ସେମାନେ ନିଷ୍ପତ୍ତି ନେବେ। ସେ ମୋଟାମୋଟି ଭାବରେ ଲେଖିଲେ ଗୁମାସ୍ତ ଶାସନ ଚାଲିଛି, ଗଣତନ୍ତ୍ର ଶାସନ ଚାଲି ନାହିଁ, ବିଧାୟକମାନଙ୍କର ମନ୍ତ୍ରୀମାନଙ୍କର କୌଣସି ଆଉ ଅସ୍ତିତ୍ୱ ନାହିଁ, ତାଙ୍କୁ ସମାଜରେ କିମ୍ବା ପ୍ରଶାସନ ପଚାରୁ ନାହିଁ, ଧମକ ଦେବା ପରିବର୍ତ୍ତେ ତାକୁ ବାହାର କରିଦିଅନ୍ତି। ଥରେ ସର୍ବୋଚ୍ଚ ନେତୃତ୍ୱ ହିସାବରେ ସେ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିଟା ହେଲା ସର୍ବୋତ୍ତମେ ଆମ ଦଳ ଭିତରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଦେଶ। ଆଉ ନରସିଂହ ଭାଇ କେଉଁ ଦଳରେ ଅଛନ୍ତି? ସେ ତାଙ୍କ ନିଜ ଦଳ କଥା ବୁଝନ୍ତୁ, ସେ ଆମ ଦଳ ବିଷୟରେ କାହିଁ ଏତେ ମୁଣ୍ଡ ଖେଳୁଛନ୍ତି? ବଡ଼ ପ୍ରଶ୍ନ, ସୌମ୍ୟ ଆଗକୁ କରିବେ କ'ଣ? ତାଙ୍କୁ ବିଜେଡି ଦଳରୁ ବହିଷ୍କାର କରିବ ନା ସେ ନିଜେ ବିଧାୟକ ପଦ ଓ ଦଳରୁ ଇସ୍ତଫା ଦେଇଦେବେ? ଯଦି ବିଜେଡି ଛାଡ଼ନ୍ତି, ବିଜେପି ନା କଂଗ୍ରେସରେ ଯୋଗ ଦେବେ, ନା ବିଭିନ୍ନ ଆନ୍ଦୋଳନରେ ନିଜକୁ ସାମିଲ କରି ସରକାର ବିରୋଧରେ ମାତିବେ? ରାଜନୀତି କ'ଣ ଗୋଟିଏ ଦିନରେ ଗୋଟିଏ ନିଷ୍ପତ୍ତିରେ ସରିଯାଏ? ବ୍ୟସ୍ତ କାହିଁ ହେଉଛନ୍ତି? ତାଙ୍କ ଦଳ ଭିତରେ କ'ଣ ଦଳ? ହଁ, ଏଇଟା ବିସ୍ଫୋରଣ ହେଉଛି ତ, ହେଲାଣି ତ ବିସ୍ଫୋରଣ, ପ୍ରବଳ ବିସ୍ଫୋରଣ। ଚାରିଆଡ଼େ ଲୋକମାନଙ୍କର ଗୋଟେ କଥାବାର୍ତ୍ତା, ସୌମ୍ୟବାବୁ କାଟିଦେଲେ ଏଇଟା ଭଲ କଲେନି ବୋଲି କହୁଛନ୍ତି। ଏଇଟା ଗୋଟେ ସୁଯୋଗ ତାଙ୍କ ପାଇଁ ମଧ୍ୟ ଦେଇପାରେ, ଗୋଟେ ବିକଳ୍ପ ନେତୃତ୍ୱ ପାଇଁ। ଯଦି ଖବରକାଗଜ କରିବେ, ଆଉ କିଛି କରିବିନି ମୁଁ, ସେ ଦେଇପାରେ। ଯଦି ରାଜନୀତି କରିବେ, ଗୋଟେ ବିକଳ୍ପ ନେତୃତ୍ୱ ପାଇଁ ଗୋଟେ ପରିବେଶ ତାଙ୍କ ପାଇଁ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ଦୁଇଟା ସବୁ ବିରୋଧୀ ଦଳମାନେ ତାଙ୍କ ପ୍ରତି ଭାରି ପଜିଟିଭ ଆପ୍ରୋଚ୍ ନେଇ କଥାବାର୍ତ୍ତା କରୁଛନ୍ତି, ତେଣୁ କ'ଣ ହେବ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। 2018ରେ ସୌମ୍ୟରଞ୍ଜନ ବିଜେଡିରେ ଯୋଗ ଦେବା ପୂର୍ବରୁ ଚିଟ୍ଫଣ୍ଡ ଓ ଚାଷୀ ଆନ୍ଦୋଳନ ଭଳି ଲୋକଙ୍କ ସମସ୍ୟା ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଅଭିଯାନରେ ସାମିଲ ଥିଲେ। ତେବେ ଶଙ୍ଖ ଶିବିରକୁ ଯିବା ପରେ ସେ ତାଙ୍କ ବିଶ୍ୱସନୀୟତା ହରାଇଥିଲେ ବୋଲି ଚର୍ଚ୍ଚା ହୁଏ। ହେଲେ ଏବେ ରାଜ୍ୟ ଶାସନ ବ୍ୟବସ୍ଥାର ନୂଆ ମଡେଲକୁ ନେଇ ସେ ଯେପରି ଖୋଲାଖୋଲି ପ୍ରଶ୍ନ ଉଠାଉଛନ୍ତି, ସେଥିରେ ତାଙ୍କ ପ୍ରତି ସମର୍ଥନ ବଢ଼ୁଥିବା କୁହାଯାଉଛି। ବ୍ରହ୍ମପୁର ଅଶୋକ ବ୍ରହ୍ମା, ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।